ସାର୍ ନମସ୍କାର। ସାର୍ ଚିହ୍ନି ପାରିଲେ ମୁଁ କିଏ? ଜେଜ ତୋର ଦୁର୍ଯ୍ୟୋଧନ ଏ ପିତା ବାଞ୍ଛା ନିଧି। ଆଚ୍ଛା ବୁଢ଼ୀ ମା ତୋର ଚାଲିଗଲା ତାକୁ ହେଇଥିଲା ବ୍ୟାଧି। ରାଇଟ୍ ସାର୍। ତାଙ୍କରି କୁଳ ନନ୍ଦନ ନାମ ତୋର ପାଗା। ଆଜ୍ଞା। ଏ ବାପା ତୋର ବିକିଦେଲା ନଈକୂଳ ଜାଗା। ହଁ ବା ସାର୍। ସାର୍ କ'ଣ କହିବି ଆଉ ଗାଁକୁ ତ ଆସିପାରୁନି। ସାର୍ ସମାଜ ପୁରା କଳୁଷିତ ହେଇଗଲା ନାଇଁ, ଆଉ ଗୁରୁ ଜ୍ଞାନ ଲୋକଙ୍କର ଏଇଠି କିଛି ମୂଲ୍ୟ ନାହିଁ। କି କହିବି ବାପ ଧନ ଏ ସମାଜ କଥା, ଭାବିଲା ବେଳକୁ ମୋର ଘୁରି ଯାଉଛି ମଥା। ସାର୍ କ'ଣ ଆଜିକାଲି ଝିଅ ବୋଉମାନେ ହେଉଛନ୍ତି, ମଦ ମାଂସ ତ ହଁ ବାହାର ରାଜ୍ୟରେ ଖାଉଥିଲେ, ତାଙ୍କର ସେଇଟା ଅଲଗା କଥା। ଆମ ଓଡ଼ିଶାର ଗୋଟେ କଲଚର ଥିଲା କି ନାହିଁ। ଦେଖୁନାହାନ୍ତି ଆଜିକାଲି କଳା ଭଳିଆ ଗୋଟେ କେଡ଼ ବଡ଼ ଜାଗାରେ ଷ୍ଟେଜ୍ ଉପରେ ଡ୍ରେସ୍ ଫ୍ରେସ୍ ଖୋଲିକି ନାଚୁଛନ୍ତି। ସେ ତ କଳା ତ ନୁହେଁ, ଗୋଟେ ଧଳା ପ୍ରଦର୍ଶନ। ତାପରେ ଦେଖୁନା ସାର୍ ମୁଁ ଶୁଣିବାକୁ ପାଇଲି ସେ ଜଣ କାହାର ଭାଉଜ ହବ। ଇଏ କଳି ଯୁଗରେ କିଛି କିଛି ଏଭଳି ଉଦଣ୍ଡି ହୋଇବେ। ଏ 2.5 ଟଙ୍କା ଲୋଭରେ ଏ ଲୁଗା ଖୋଲିଦେବେ। ଠିକ୍ ତ ସାର୍, ପରଫେକ୍ଟ କଥା। ସାର୍ କ'ଣ ବଜାରକୁ ଯାଇଥିଲେ ବୋଧେ ପରିବାପତ୍ର ଆଣିବାକୁ? ଯାଇଥିଲି ବଜାରକୁ, ଆଣିଲି ପରିବା। ଖରାବେଳେ ଘରେ କିଛି ରୋଷେଇ କରିବା। ହଁ ସାର୍, ଯାହା ହଉ ପରିବା ରେଟ୍ ତ ଯାହା ଆକାଶ ଛୁଆଁ ହେଇଛି, କିନ୍ତୁ ଆଳୁଟା ଯାହା ହଉ ଟିକେ ଖସିଗଲା ସାର୍ ନା, 35କୁ ପଳେଇଆଇଲା। ଆଳୁର ଦର ଧନ ଆହୁରି ଖସିବ। ଏ ଓଡ଼ିଶାର ଦେଶୀ ଆଳୁ ଯେବେ ମାର୍କେଟରେ ଆସିବ। ସାର୍ ଏ ଗଦାଧର ପୁଅଟା ଦେଖିଲେ? ହଁ ଏଟା ବାପାଟାକୁ ଡେଲି ମଦ ପିଇକି ଆସି ବୁଢ଼ା ବୁଢ଼ୀ ଦୁଇଟା ତାକୁ ବାଡ଼ଉଛି। ଯେ ଗଦାଧର କଲା କର୍ମ ଫଳ ଭୋଗୁ ଅଛି। ସିଏ ଦିନେ ତା ବାପା ରଘୁଆକୁ ପିଟୁଥିଲା, ଏଇନେ ନିଜେ ପିଟା ଖାଉଛି। ଓହୋ ଠିକ୍ ତାହେଲେ ଆଉ। ସାର୍ ଏ ହେ କିଏ ଗୋଟେ ଝାଡ଼ା କରୁଛି। ଇଏ ମଳତ୍ୟାଗ କରୁଛନ୍ତି ଆମ ଏ ତଳ ସାହି ପିଲା। କାହାକୁ କହିବା କ'ଣ, ତାଙ୍କ ଗାଡ଼ି ଏନ ଢିଲା। ଆଜିକାଲି ଦେଖୁଛ ଲୋକ ଖାଇବା ବିନା କେତେ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାରେ ଚାଷ ବି କମି କମି ଆସିଲାଣି। ତଥାପି ଦେଖନ୍ତୁ ଏ ଶୂଳ ଭାଇଟା କ'ଣ ମୁଁ ଶୁଣିଲି ତା ଚାଷ ଜମିଟାକୁ ବିକି ଦେଇଛି। କ'ଣ କହ? ଆରେ ଅକର୍ମା ହୋଇଲେ ଧନ ଏ କାର୍ଯ୍ୟ କରନ୍ତି। ସୁନା ରୂପା ଜାଗା ବାଡ଼ି ଏ ବିଲ ବିକନ୍ତି। ସେଇ ତ ସାର୍, ଛାଡ଼ନ୍ତୁ ସାର୍, ଆମେ ପର କଥାରୁ କ'ଣ ମିଳିବ, ନିଜ ଘରକୁ ଧ୍ୟାନ ଦେବା ଦରକାର। ପର ବିଲ ଯେତେ ଚାଷ କଲେ ଧାନ କ'ଣ ସବୁ ଅମଳ ହେଇଯିବ କି? ସବୁବେଳେ ବାପ ଧନ ଏ ନିଜକୁ ଯେ ଦେଖ, ଏ ପର କଥାରେ ମୁଣ୍ଡ ପୁରେଇଲେ ବାପା ମାଗିବୁ ତୁ ଭିକ। এইটা ବି ସାର୍ ପରଫେକ୍ଟ କଥା କହିଲେ। ସେଇଥିପାଇଁ ଆପଣଙ୍କୁ ଜ୍ଞାନୀ ଲୋକରେ କାହିଁ ଗଣନା କରାଯାଏ କି? ହଉ ବିଦାୟ ଦିଅନ୍ତୁ ସାର୍। ବିଦାୟ କାଳରେ ଧନ ଘେନ ଆଶୀର୍ବାଦ। ମୋ ଧନ ପାଗନ ଉପରେ କିଛି ନ ପଡ଼ୁ ବିପଦ। ସାର୍ ହଁ ଠିକ୍ ଅଛି। ନିତିଆ ସାର୍ ଜଣେ ଭାରି ଜ୍ଞାନୀ ଲୋକ, ଏତେ ଜ୍ଞାନ ବୁଲି ବୁଲି ବାଟୁଛନ୍ତି। ଟିକେ ଯଦି ପରିବାର ଉପରେ ଧ୍ୟାନ ଦିଅନ୍ତେ, ପୁଅଟା ଉପରେ ଧ୍ୟାନ ଦିଅନ୍ତେ, କିଛି ନହେଲେ ଟୋକାଟା ଅବାଟରୁ ବାଟକୁ ପଳେଇ ଆସନ୍ତା। ବାରମ୍ବାର ବାପାଙ୍କୁ କହିଲାଣି ଟଙ୍କା 20 ଟଙ୍କା ଦିଅ, ଗୋଟେ ବ୍ରଶ କୋଲଗେଟ୍ ଆଣିବି। ଇଏ ଲୋକ କ'ଣ ଶୁଣୁଛନ୍ତି? ଯେତେବେଳେ ଯାହା କହିଲେ ଗୋଟେ ଗୀତ ଆରମ୍ଭ ହେଇଯାଉଛି ତାଙ୍କର। ଖାଲି ବାପା ନହେଁ କି ଭାଇ ପାଇଁ କ'ଣ ହେଇଥାନ୍ତେ, ଗଲୁ ଗଲ ଶିଖିଥାନ୍ତେ। ମୋର କୁଳଙ୍ଗାର ଦାନ୍ତ ଘଷୁଅଛି। ଲୋକ ପୁରୀରେ ଯାଇ ପହଞ୍ଚିଲେଣି। ଇଏ ପୋଡ଼ା ମୁହାଁ ବିଛଣାରୁ ଏବେ ଉଠୁଛି। କାହିଁ ଗୋଟେ ସେମିତି ଗୀତ ଗାଉଛ ବା? ଏ ମୁହଁରେ ଜବାବ ଦଉ ୟରେ ପୋଡ଼ା ମୁହଁ। ଶୁଣ, ସେ ଗୀତ ବନ୍ଦ କର। ଟଙ୍କା 1000 ଦିଅ, ମୋର କାମ ଅଛି, ମୁଁ ପୁରୀ ଯିବି। ଗୋପା ତୋର ଲଗେଇଛି 7 ଟଙ୍କା ଗଛ। ଏ ଆଗ ତ ବିକି ଦେଲେଣି, ଏବେ ବିକିବି ମୁଁ ପଛ। ଏ ମରିବୁରେ କୁଳଙ୍ଗର, ମରିବୁରେ ତୁହି। ତୋର ଏବେ ପରୁଆ ପଣ ଦେଖି ସହିବନି ମୋହି। ସେଇ କଥାଟା କ'ଣ କଥାରେ କହିଲେ ହବନି? ଖାଲି ଗୀତ, ଖାଲି ବାପା। ଆଉ ଥରେ ତମେ ଗୀତ ବୋଲିକି ଦେଖାଅ। କ'ଣ କରୁଛୁ ମୁଁ ଦେଖ। ବାହାରେ ମୁଁ ବୁଲି ବୁଲି ବାଣ୍ଟୁ ଅଛି ଜ୍ଞାନ। ଘରକୁ ଆଇଲେ ଜ୍ଞାନ ବାଣ୍ଟୁ ଯିବ ଧନ। ଭିଡ଼ିଓଟି ଯଦି ବନ୍ଧୁ ଲାଗୁଅଛି ଭଲ, ଲାଇକ୍ କମେଣ୍ଟ ସେୟାର କରିବେ ପ୍ରବଳ।